ଗୋଟେ କଥା ଜାଣିଛନ୍ତି, ଆଜିକାଲିର ଲୋକମାନେ କେବଳ ନିଜ ପାଇଁ ନୁହେଁ, ନିଜ ସାତ ପିଢ଼ି ପାଇଁ ପଇସା ସଞ୍ଚୟ କରିବାରେ ଲାଗନ୍ତି। କେବେ ଭାବନ୍ତିନି ସେ ପଇସା ସଞ୍ଚୟ କରିବା, ସେ ପଇସାକୁ ଠୁଳ କରିବା ପାଇଁ କେତେ ଲୋକଙ୍କର ଉପରେ ତାଙ୍କୁ ଚଢ଼ିବାକୁ ପଡ଼ୁଛି, କେତେ କଷ୍ଟ ସହିବାକୁ ପଡ଼ୁଛି। ଆରେ ଭାଇ, ସେ ପଇସାରେ କି ଲାଭ ଅଛି ଯଦି ଆପଣଙ୍କ ପରପିଢ଼ି ଆପଣଙ୍କ ଫଟୋକୁ ବି ସମ୍ମାନ ଦେବନି, ଆଉ ତା ପରପିଢ଼ି ଆପଣଙ୍କ ନାଁ ବି କୌଣସି ଜାଣିନଥିବ? ତାହେଲେ ସେ ସାତ ପିଢ଼ି ପାଇଁ ଆପଣ ଯେଉଁ ପଇସା ଅର୍ଜନ କରୁଛନ୍ତି ଅଣନିଶ୍ୱାସୀ ହେଇକି, ଦିନରାତି ପରିଶ୍ରମ କରିକି, ତା ଲାଭ କ'ଣ ଆପଣ ପାଇବେ? ସେଥିପାଇଁ ଯଦି କିଛି ରଖିବାକୁ ଚାହୁଁଛନ୍ତି, ତାହେଲେ ସମାଜରେ ଏମିତି ଗୋଟେ କାମ କରିକି ଯାଆନ୍ତୁ, କେବଳ ସେମାନେ ନୁହେଁ, ବାକି ଲୋକମାନେ ଆପଣଙ୍କ ଉଦାହରଣ ଦେଇକି ତାଙ୍କୁ ବୁଝେଇବେ, ବାବାରେ, ଏଇ କାମ କରେନି, କାରଣ ଏଇ କାମ କରିବୁ ଯଦି ତମର ପରିବାରର ସମ୍ମାନ ଆଞ୍ଚରେ ଆସିବ। କାରଣ ତମ ପରିବାର ଲୋକ ଏତେ ଭଲ କାମ କରିଛନ୍ତି ନା, ଲୋକ ତାଙ୍କୁ ଚାଲିଲେ ବି ସମ୍ମାନ ଦିଅନ୍ତି। ସେଥିପାଇଁ କି ଏମିତି କାମ କରନ୍ତୁ, ଏମିତି ସଂସ୍କାର ଦିଅନ୍ତୁ ନିଜ ପିଲାମାନଙ୍କୁ ଯେ ସେମାନେ ପଇସା ନିଜ ମେହନତରେ କମେଇ ପାରିବେ। କାରଣ ଯେଉଁ ଲୋକ ନିଜ ପଇସାର ଭ୍ୟାଲୁ ଜାଣିଛି, ସେ ନା 10 ଟଙ୍କାକୁ 100 ଟଙ୍କାରେ ପରିଣତ କରିପାରେ। ଆଉ ଯେଉଁ ଲୋକ ପଇସାର ଭ୍ୟାଲୁ ଜାଣିନି, ତାକୁ ଯଦି ଆପଣ 1000 ଟଙ୍କା ବି ଦେଇଦେବେ ନା, ସେ 10 ଟଙ୍କା ଭଳିଆ ଖର୍ଚ୍ଚ କରିଦେବ। ସେଥିପାଇଁ ଆପଣ ପିଲାମାନଙ୍କୁ ପଇସାର ଭ୍ୟାଲୁ ବୁଝାନ୍ତି, ପରିଶ୍ରମର ଭ୍ୟାଲୁ ବୁଝାନ୍ତୁ, ତାହେଲେ ଆପଣଙ୍କୁ ଅଣନିଶ୍ୱାସୀ ହେଇକି ତାଙ୍କ ପାଇଁ ସଞ୍ଚୟ କରିବାକୁ ପଡ଼ିବନି, ଆପଣଙ୍କୁ ତାଙ୍କ ଫ୍ୟୁଚର ପାଇଁ ଏତେ ଚିନ୍ତା କରିବାକୁ ପଡ଼ିବନି, ସବୁ ସେମାନେ ହିଁ କରିଦେବେ। ରାଧେ ରାଧେ।